अरे कुछ नीचे आओ खाई दिला जब तक फटते नाच पिजामा पकड़ के फटते ୟୁଟ୍ୟୁବ୍ ରେ ସର୍ଚ୍ଚ କର ନା ବାଚୁ ନା ହେପି ବର୍ଥଡେ ସାକ୍ଷୀ ଦେଇ ମୋତେ ସେୟାର କର ନା ଏ ଖାଇବ ନା ସେ ନିଜେ କାଟୁଛି ନିଜେ କାଟୁଛି ସେ ନିଜେ କାଟୁଛି Happy birthday, Sakshi, happy birthday. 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 Oh yeah. पूरा प्योर गियर है
ଜଲ୍ଦି ପିଇବେ ତମେ ଲଗ ଭାଇ ପୁରା ବୋଟଲଟା ପଳେଇବ ଭାଇ ଆଜି ହଇଡ଼ାନ୍ ସୁଲ ପୁରା ବୋଟଲଟା ପଳେଇବ ଆଜି ଆଉ ଭାଇ ଖୁସି ଲାଗିଲା ଇଏ ବୋଇଲ ଗୌରା ନାକ ଫାକ ବନ୍ଦ କରିଦେ ଗନ୍ଧ ବେ ହାର୍ପି ପକେଇ ଦେଇଛୁ ନା ମାନେ ସଫା କରିବୁ ତାକୁ ତଳୁଟା ନା ବେଚି ମାନେ ଆକ୍ଚୁଲି ଜଣେ ବର୍ଷେ ନ ଗାଧିବ ଏଇଦିନ ୱେଟ୍ କରିବ ତାପରେ ଗାଧିବ ଏତେ କଷ୍ଟ କରୁଛି ଯେ ମୁଁ ଦିବେ ତମେ ପ୍ଲାନ ଭାବିକି ଆସ ତାର ହଳଦି ମେହେନ୍ଦି ହଉଛି ଗାଁରେ ବାହା ହବ ସିଏ ଫଟୋ ଉଠାଅ ଫଟୋ ଭିଡିଓ ହଉଛି ମୁଣ୍ଡ ଉପରକୁ ବଢିଆ ଲାଇଟ୍ଟା ଯୋଉ ପଡିଛି ଭଲ ଆସୁଛି ବଢିଆ ଆସୁଛି ନା ସମସ୍ତେ ଫ୍ରେମ୍ରେ ଆସିବେ ନା ୱାନ୍ ଟୁ ଥ୍ରୀ କାନରେ ପଶିକି ପାଣି ହେପଟୁ ବାହାରି ପଡ଼ିଥାନ୍ତା ରହିବ ନା ସବୁ ଭିଟାମିନ୍ ହେବ ଯାଇଛି ନା ଥାଉ ଯା ଆପଣ ମାନେ ଖୁସି ତ